ହାଇ ଫ୍ରେଣ୍ଡସ୍, ମୁଁ ଭେଙ୍କଟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତେବେ ଆମେ ସଦାସର୍ବଦା ଚେଷ୍ଟା କରିଥାଉ ଗୋଟିଏ ଛୋଟ କାହାଣୀ ମାଧ୍ୟମରେ ଆମେ ଆପଣଙ୍କ ଜୀବନରେ କିଛି ଭ୍ୟାଲୁ ଆଡ଼୍ କରିବା ପାଇଁ। ତେବେ ଆପଣଙ୍କୁ କେବଳ ଗୋଟିଏ ଅନୁରୋଧ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ତା ସହିତ ଚ୍ୟାନେଲରେ ନୂଆ ଅଛନ୍ତି ଯଦି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମହାତ୍ମା ବୁଦ୍ଧ ଥରେ ଗୋଟିଏ ଗାଁ ଦେଇ ଯାଉଥିଲେ। ସେଠାକାର କିଛି ଲୋକ ତାଙ୍କ ସହ ଶତ୍ରୁତା ରଖିଥିଲେ। ସେମାନେ ମହାତ୍ମା ବୁଦ୍ଧଙ୍କୁ ରାସ୍ତାରେ ଘେରି ନେଲେ ଏବଂ ସେମାନେ ନାନାଦି ପ୍ରକାର ଗାଳି ଦେଇ ଅପମାନ କରିବାରେ ଲାଗିଲେ। ବୁଦ୍ଧ ଚୁପଚାପ ସବୁ କଥା ଶୁଣୁଥିଲେ। ଯେତେବେଳେ ସେମାନେ ସମସ୍ତେ ଥକି ପଡ଼ିଲେ, ତେବେ ବୁଦ୍ଧ କହିଲେ, "ଯଦି ଆପଣ ସମସ୍ତଙ୍କର କଥା ପୁରା ହୋଇଗଲା, ତେବେ ମୁଁ ଏଠାରୁ ଯିବି।" ଏହା ଶୁଣିବା ପରେ ସେ ଲୋକମାନେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେମାନେ ବୁଦ୍ଧଙ୍କୁ କହିଲେ, "ଆମେ ତ ଆପଣଙ୍କୁ ଏତେ ଗାଳି ଦେଲୁ, ଏତେ ଅପମାନ କରାଇଲୁ, କ'ଣ ଆପଣଙ୍କୁ ଆମ ଉପରେ ଟିକେ ବି ରାଗ ଆସିଲେ ନାହିଁ?" ତେବେ ଭଗବାନ ବୁଦ୍ଧ କହିଲେ, "ତୁମେ ଡେରି କରିଦେଲ। ଯଦି ତୁମେ 10 ବର୍ଷ ପୂର୍ବେ ଆସିଥାନ୍ତ, ଯଦି ମୋତେ ଗାଳି କରିଥାନ୍ତ, ତେବେ ତା ବଦଳରେ ମୁଁ ମଧ୍ୟ ତମମାନଙ୍କୁ ଗାଳି କରିଥାନ୍ତି। କିନ୍ତୁ ଯଦି କଥା ଆଗରୁ ହୋଇଥାନ୍ତା, ତେବେ ମୁଁ ତମ ସହ ଲଢ଼ି ମଧ୍ୟ ଯାଇଥାନ୍ତି। ବର୍ତ୍ତମାନ ତୁମେ ମୋତେ କେତେ ବି ଗାଳି ଦିଅ ନା କାହିଁକି, ମୁଁ ତାକୁ ଗ୍ରହଣ କରିବାରେ ଅସମର୍ଥ ଅଛି। କେବଳ ଗାଳି ଦେଲେ ହେବ ନାହିଁ, ନେବା ଲୋକ ମଧ୍ୟ ତାକୁ ଗ୍ରହଣ କରିବାର ଅଛି। ଯେତେବେଳେ ଆଜି ସକାଳେ ମୁଁ ଗୋଟିଏ ଗାଁରୁ ବାହାରିଲି, ତେବେ ସେଠାକାର ଲୋକେ ଭେଟିବା ବଦଳରେ ସେମାନେ ମୋ ପାଇଁ ମିଠା ଆଣିଥିଲେ। କିନ୍ତୁ ମୁଁ ତାକୁ ଗ୍ରହଣ କରିନଥିଲି, କାହିଁକିନା ମୋ ପେଟ ଭରପୁର ଥିଲା ଏବଂ ସେଇ ଲୋକ ମିଠାଇକୁ ଫେରାଇ ନେଲେ।" ଏହାପରେ ବୁଦ୍ଧ ଟିକେ ରହିକି କହିଲେ, "ବର୍ତ୍ତମାନ ଯେଉଁ ଲୋକ ମିଠାଇ ଫେରାଇ ନେଲେ, ସେଇ ମିଠାଇକୁ ସେମାନେ କ'ଣ କରିଥିବେ?" ସେଥିମଧ୍ୟରୁ ଗୋଟିଏ ବ୍ୟକ୍ତି କହିଲା, "ସେଇ ମିଠାଇକୁ ସେମାନଙ୍କ ପିଲା, ପରିବାର, ବନ୍ଧୁବାନ୍ଧବରେ ବାଣ୍ଟିଥିବେ। ଏବଂ ସେଇଭଳି ତମେମାନେ ଯେଉଁ ଗାଳି ଆଣିଥିଲ, ସେଇ ଗାଳିକୁ ମଧ୍ୟ ମୁଁ ଗ୍ରହଣ କରିଲି ନାହିଁ। ତେବେ କ'ଣ ଏହାକୁ ମଧ୍ୟ ତମେ ତମ ପରିବାର, ବନ୍ଧୁବାନ୍ଧବରେ ବାଣ୍ଟିବ?" ଏହା ଶୁଣିବା ପରେ ବୁଦ୍ଧଙ୍କ ସବୁ ଶତ୍ରୁ ଲଜ୍ଜିତ ହୋଇଗଲେ ଏବଂ ସମସ୍ତେ ବୁଦ୍ଧଙ୍କ ଶିଷ୍ୟ ହୋଇଗଲେ। ତେବେ ସାଙ୍ଗମାନେ, ଏମିତି ଥିଲେ ଆମର ମହାତ୍ମା ବୁଦ୍ଧ, ଯିଏକି ନିଜର ଶତ୍ରୁକୁ ମଧ୍ୟ ନିଜର ମିତ୍ର କରିଦେଉଥିଲେ। ତେବେ ସାଙ୍ଗମାନେ, ଆଶା କରୁଛି ଏହି ଭିଡ଼ିଓ ଠାରୁ ଆପଣଙ୍କୁ କିଛି ଶିକ୍ଷା ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ପୁଣି ଦେଖା ହେବ ଅନ୍ୟ ଏକ ଲାଇଫ୍ ଚେଞ୍ଜିଂ ଭିଡ଼ିଓରେ। ତେବେ ସେତେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।